ଭାବରେ ମୁଁ ଆପଣଙ୍କୁ କହୁଥିଲି ଆପଣ ଭିଜୁଆଲ ପ୍ରଥମେ ଦେଖନ୍ତୁ ଯେଉଁଭଳି ଭାବରେ ରାଜଭବନ ଛକରୁ ଗୋଟେ ଶାନ୍ତି ସ୍ତୂପ କୁ ଧଉଳିକୁ ଯାତ୍ରା ଚାଲିଛି ପାଖାପାଖି ଦେଶର ଯଦି କହିବା ବହୁତ ଜାଗାରୁ ଲୋକ ଆସୁଛନ୍ତି କେବଳ ଦେଶ ନୁହଁ ବିଦେଶରୁ ମଧ୍ୟ ବହୁତ ବୁଦ୍ଧିଜୀବୀ ମାନେ ଆସିଛନ୍ତି ଜାପାନରୁ ଆସିଛନ୍ତି ୟୁଏସ୍ଏରୁ ଆସିଛନ୍ତି ଆପଣ ଦେଖିପାରୁଥିବେ ଶୋଭାଯାତ୍ରା ସେ ତାଙ୍କର ଯେହେତୁ କାଲି ଧଉଳି ଶାନ୍ତି ସ୍ତୂପ 50 ବର୍ଷରେ ପାଳନ କରିବ ସେଥିପାଇଁ ଯଦି କହିବା ସେମାନେ ଗୋଟେ ଶାନ୍ତି ଯାତ୍ରା ଆରମ୍ଭ କରିଛନ୍ତି ପ୍ରଥମେ ତ ଏଡିଏମ୍ ଅଫିସରୁ ବାହାରିଥିଲା ଏହି ଯାତ୍ରା ଏବଂ ଏହାପରେ ରାଜଭବନ ଦେଇ ବର୍ତ୍ତମାନ ଧଉଳିରେ ଆସି ପହଞ୍ଚିଛି ସେମାନେ ସେ ରାଜଭବନରୁ ବସ୍ ଯୋଗେ ଧଉଳି ଅଭିମୁଖେ ଆସିଥିଲେ ଏବଂ ଧଉଳି ବସ୍ ଷ୍ଟାଣ୍ଡରୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିପାରୁଥିବେ ଧଉଳି ସ୍ତୂପ ଶାନ୍ତି ସ୍ତୂପ ଯେଉଁଠି ରହିଛି ସେ ଜାଗାକୁ ଯାତ୍ରା ଜାରି ରଖିଛନ୍ତି ଯେଉଁମାନେ ବାହାରୁ ଟୁରିଷ୍ଟ ଆସିଥିଲେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ସେମାନେ କିଭଳି ଭାବରେ ଯାତ୍ରା କରୁଛନ୍ତି ଆମେ କିଛି ଯେଉଁମାନେ ଅଛନ୍ତି ଟୁରିଷ୍ଟ ଅଛନ୍ତି ଆମେ ସିଧାସଳଖ ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବା କି କିଭଳି ଭାବରେ ସେମାନେ ଏଇ ଯାତ୍ରାରେ ସାମିଲ ହୋଇଛନ୍ତି ମ୍ୟାଡ଼ାମ୍ କ'ଣ କହିବେ ଆପଣ କେଉଁଠୁ ଆସିଛନ୍ତି ଏବଂ ଯେଉଁ ଶାନ୍ତି ସ୍ତୂପରେ ଯାତ୍ରା କରୁଛନ୍ତି କେତେ ଆମେ ତ ଆମେ ଓଡ଼ିଶାର ଲୋକ ଆଉ ଶାନ୍ତି ଯେଉଁ ଶାନ୍ତି ଆମର ପିସ୍ ମାର୍ଚ୍ଚଟା ହେଉଛି ସେଇଟା ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଇଁ ନିହାତି ଭାବରେ ତା ସହିତ ଆମ ସହିତ ଏଟିଏମ୍ ଯିଏ ଅଛନ୍ତି ଖୋର୍ଦ୍ଧାର ଏଟିଏମ୍ ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କାରଣ ସେ ମଧ୍ୟ ଏଇ ଯାତ୍ରାରେ ସାମିଲ ହୋଇଛନ୍ତି ସାର୍ କ'ଣ କହିବେ ଆପଣ ଏଇ ଯାତ୍ରାରେ ସାମିଲ ହୋଇଛନ୍ତି କେତେବେଳୁ ଏ ଯାତ୍ରା ଆରମ୍ଭ ହୋଇଛି ଆଉ କେତେଜଣ ଏଥିରେ ସାମିଲ ଅଛନ୍ତି ଆମର ତ ଏକ୍ଜାକ୍ଟଲି 9ଟାରେ ଆମେ ଷ୍ଟାର୍ଟ ହେଲା ରାଜଭବନ ପାଖରୁ ଯାତ୍ରାଟା ସେଇଠୁ ପଦଯାତ୍ରାରେ ଆମେ ଏଜି ସ୍କୋୟାର୍ ପର୍ଯ୍ୟନ୍ତ ଆସିଥିଲୁ ତାପରେ ବସ୍ରେ ଆସିଛୁ ମ୍ୟାକ୍ସିମମ୍ ଭିକ୍ଷୁ ଯାଉଛନ୍ତି ସେମାନେ ବହୁତ ବୟସ୍କ କାରଣ ତାଙ୍କୁ ଆଖି ଦେଖି କିଛି ଭିକ୍ଷୁଙ୍କୁ ଆମେ ବସ୍ରେ ମଧ୍ୟ ନେଉଛୁ ଆଉ ବାକିମାନେ ଅନ୍ୟରେ ୱାକ୍ କରୁଛନ୍ତି ଏଇଟା ଚାଲିବ 3 କିଲୋମିଟର ସ୍ତୂପ ପର୍ଯ୍ୟନ୍ତ ସେ ପିସ୍ ମାର୍କ ହେବ ସାର୍ କେବଳ ଭାରତରୁ ଆସିଛନ୍ତି ବୁଦ୍ଧିଷ୍ଟ ମାନେ ନା ତା ସହିତ ଦେଶର ଯଦି କହିବା ଅନ୍ୟ ଦେଶରୁ ମଧ୍ୟ ବୁଦ୍ଧିଷ୍ଟ ମାନେ ଆସୁଛନ୍ତି ଆମେ ତ ବହୁତ ଭିକ୍ଷୁ ବହୁତ ବାହାର ଦେଶରୁ ପାଇଛନ୍ତି ଜାପାନରୁ ଆମେ ଆରାଉଣ୍ଡ 40 ଜଣ ପାଇଛୁ ୟୁଏସ୍ରୁ 7 ଜଣ ୟୁକ୍ରେନ୍ରୁ 7 ଜଣ ଶ୍ରୀଲଙ୍କାରୁ ଆସିଛନ୍ତି ତେଣୁ ବିଭିନ୍ନ ଦେଶରୁ ଆସିଛନ୍ତି ବିଭିନ୍ନ ମୋଷ୍ଟଲି ଯେଉଁମାନେ ବାହାରୁ ଆସିଛନ୍ତି ସେମାନଙ୍କୁ ଆମେ 3ଟା ଗେଷ୍ଟ ହାଉସ୍ ଆମେ ରଖିଛୁ ଆଉ ସ୍ୱତନ୍ତ୍ର ବ୍ୟବସ୍ଥା ଯଦି କହିବା ଯେଉଁ ବାହାରୁ ଯେହେତୁ ପର୍ଯ୍ୟଟକ ମାନେ ଆସିଛନ୍ତି ଏବଂ ଧଉଳି ଶାନ୍ତି ସ୍ତୂପ ବୁଲିବା ସହିତ ସେମାନଙ୍କର କାଲି ମଧ୍ୟ ଗୋଟେ ଏତେ ବଡ଼ ପ୍ରୋଗ୍ରାମ ରହିଛି ତାଙ୍କ ପାଇଁ କ'ଣ ସାର୍ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଦେଖନ୍ତୁ ସେମାନେ ଆସିକି ଏୟାରପୋର୍ଟରେ ବା କିଛି ରେଲୱେରେ ଆସୁଛନ୍ତି ଯେଉଁମାନେ ଇଣ୍ଡିଆନ ଭିକ୍ଷୁସ୍ ଆସୁଛନ୍ତି ଆଉ ଯେଉଁମାନେ ଆଉଟସାଇଡ୍ ଅଛନ୍ତି ଏୟାରପୋର୍ଟରେ ମୋଷ୍ଟଲି ଆସୁଛନ୍ତି ତାଙ୍କୁ ଏୟାରପୋର୍ଟରେ ଆମର ରିସେପ୍ସନ କାଉଣ୍ଟରଠୁ ଆରମ୍ଭ କରିକି ରିସିଭ୍ ଫ୍ରମ୍ ଦ ଏୟାରପୋର୍ଟ ଟ୍ରାନ୍ସପୋର୍ଟେସନ୍ ଫୁଡ଼ିଂ ଆକୋମୋଡେସନ୍ ଏ ସବୁ ଜିନିଷ ରାଜ୍ୟ ସରକାର ତରଫରୁ ବ୍ୟବହାର କରୁଛନ୍ତି ଆଉ ତାଙ୍କୁ ସେଇ ଟିଲ୍ ସ୍ତୂପ ପର୍ଯ୍ୟନ୍ତ ନେବା ମଧ୍ୟ ଆମ ଦାୟିତ୍ୱ ଆମକୁ ଆମେ ସେଇଟା ମଧ୍ୟ କରୁଛୁ ଠିକ୍ ନିହାତି ଭାବରେ କମଳାକାନ୍ତ ଆପଣ ଯେଭଳି ଭାବରେ ଏଟିଏମ୍ ସାର୍ଙ୍କର ପ୍ରତିକ୍ରିୟା ଶୁଣୁଥିଲେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନେ ରେଲୱେ ଷ୍ଟେସନରୁ ଆସୁଛନ୍ତି ବା ଏୟାରପୋର୍ଟରୁ ଆସୁଛନ୍ତି କିଭଳି ଭାବରେ ସେମାନେ ସୁରୁଖୁରୁରେ ଆସିପାରିବେ ଏବଂ ଶାନ୍ତି ସ୍ତୂପରେ ତାଙ୍କର ଯେଉଁ ବୁଦ୍ଧିଷ୍ଟମାନଙ୍କର ଯେଉଁ କାଲି ପ୍ରୋଗ୍ରାମ ରହିଛି ସେଥିରେ ଯୋଗ ଦେଇପାରିବେ ଏବଂ ଦେଖିପାରିବେ କେବଳ ଯେ ଭାରତର ବିଭିନ୍ନ ଅଞ୍ଚଳରୁ ନୁହଁ ଦେଶ ବାହାରୁ ମଧ୍ୟ